ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ କାର୍ଯ୍ୟ କରୁଥିବା ସାମ୍ବାଦିକ ସୁସ୍ଥ ସମାଜ ଗଠନରେ ଜଣେ ଜଣେ ଜାଗ୍ରତ ପ୍ରହରୀ ଭାବେ କର୍ମ କରିଥାନ୍ତି ବୋଲି ବରଗଡ଼ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ନୂଆଖାଇ ଭେଟଘାଟ ଉତ୍ସବ 2019ରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହା କହିଛନ୍ତି। ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ପାଳିତ ହୋଇଥିବା ନୂଆଖାଇ ଭେଟଘାଟ ଉତ୍ସବରେ ସାମ୍ବାଦିକ ସଂଘ ସଭାପତି ଆଶୁତୋଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଦୀନଦୟାଲ ଖବରକାଗଜ ସମ୍ପାଦକ ଶିବଶରଣ ମିଶ୍ର, ସମ୍ମାନିତ ଅତିଥି ବିଦ୍ୟାସାଗର ଏକାଡେମୀ ଅଧ୍ୟକ୍ଷ KS BBS ପ୍ରସାଦ, ଜିଲ୍ଲା ଓକିଲ ସଂଘ ଉପସଭାପତି ସରୋଜ ତ୍ରିପାଠୀ, କର୍ମଜୀବୀ ସାମ୍ବାଦିକ ସଂଘ ସମ୍ପାଦକ ପରମାନନ୍ଦ ମିଶ୍ର ଯୋଗ ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି। ସୁନ୍ଦରଗଡ଼ ଜିଲ୍ଲାର କୁଅଁରମୁଣ୍ଡା, ନୂଆଗାଁ, ବିଶ୍ରା ବ୍ଲକ ଓ ବୀରମିତ୍ରପୁର ପୌରାଞ୍ଚଳରେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ପଞ୍ଚାୟତରାଜ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ନୂତନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ କୁଅଁରମୁଣ୍ଡା ବ୍ଲକର ଯମୁନାନାକି ଓ ପଦ୍ମପୁର ମାର୍କେଟ କମ୍ପ୍ଲେକ୍ସ, ରାଧାକୃଷ୍ଣ ମନ୍ଦିର ପରିଦର୍ଶନ, ବ୍ଲକ ସଂଲଗ୍ନ ଅତିରିକ୍ତ କାର୍ଯ୍ୟାଳୟ ତେଲିପୋଷରେ ଚାଷୀଙ୍କ ପାଇଁ ସେଲିବ୍ରେସନ କେନ୍ଦ୍ର, ସାପ୍ତାହିକ ହାଟରେ ଟଏଲେଟ୍ କମ୍ପ୍ଲେକ୍ସ, ଗୋବିରା ମାର୍କେଟ କମ୍ପ୍ଲେକ୍ସ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ତାଙ୍କ ସାଙ୍ଗରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସମସ୍ତ ବିଡିଓ ଏବିଡିଓଙ୍କ ସମେତ ବହୁ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ମନ୍ତ୍ରୀ ଶ୍ରୀ ଜେନାଙ୍କୁ ବୀରମିତ୍ରପୁର ପୌରପାଳିକା ତଥା ଅନ୍ୟାନ୍ୟ ସ୍ଥାନରେ ବିଭିନ୍ନ ସମସ୍ୟା ନେଇ ଲୋକେ ସ୍ମାରକପତ୍ର ପ୍ରଦାନ କରିଥିଲେ। ବୀରମିତ୍ରପୁରରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି। କୁଚିଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧ୍ୟକ୍ଷଙ୍କ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନ ଅଭିଯୋଗ ଶୁଣାଣିରେ କୁଚିଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ଜନସାଧାରଣଙ୍କ ପକ୍ଷରୁ ମୋଟ 67 ଗୋଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 53 ଗୋଟି ବ୍ୟକ୍ତିଗତ, 14 ଗୋଟି ବିଭିନ୍ନ ଗ୍ରାମବାସୀଙ୍କ ସାମୂହିକ ସମସ୍ୟା ଏବଂ 2 ଗୋଟି ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଥିବା ଜଣାପଡ଼ିଛି। ଜିଲ୍ଲାପାଳ ସେଥିମଧ୍ୟରୁ 5 ଗୋଟି ଅଭିଯୋଗର ଶୁଣାଣି କରି ତୁରନ୍ତ ଫଇସଲା କରିବା ସହ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟ ଅଭିଯୋଗଗୁଡ଼ିକ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସମାଧାନ ନିମନ୍ତେ ଆଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କନ୍ୱର ବିଶାଲ ସିଂ, ବିଧାୟକ କିଶୋର ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ, SDPO ରାଜକିଶୋର ମିଶ୍ର, ITDA ପ୍ରକଳ୍ପ ପ୍ରଶାସକ ପବିତ୍ର ବେହେରା, ଭାରପ୍ରାପ୍ତ BDO ନିଶିପୁନ ମିଞ୍ଜଙ୍କ ସମେତ ଓ ଜିଲ୍ଲା ଉପଖଣ୍ଡ ସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶା କଳା ସଂସ୍କୃତିକୁ ନେଇ ଜମନ କିରା ମା ତୋର ସାହାରା ପରିବାର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଦ୍ୱିତୀୟ ବର୍ଷ ଜମନ କିରା ମଣ୍ଡପରେ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳର କଳାକାରମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ହୋଇଥାଏ। ଢୋଲ ନିଶାନ ତାସାର ତାଳେ ତାଳେ ସମ୍ବଲପୁର ନୃତ୍ୟରେ କମ୍ପି ଯାଇଥାଏ କଳାମଞ୍ଚ। ଏହି ନୂଆଖାଇ ଭେଟଘାଟର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳର କଳାକାରଙ୍କ ଦ୍ୱାରା କଳା ପ୍ରଦର୍ଶନ ମହଲରେ ବେଶ୍ ଆଦୃତ ହୋଇଥିବା ବେଳେ ଅତିଥିମାନେ ମଧ୍ୟ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ରଙ୍ଗବତୀର ଗୀତର ଗୀତିକାର ମିତ୍ରଭାନୁ ଗୌନ୍ତିଆ, ଆକାଶବାଣୀ କଳାକାର ସୁରତ ଚନ୍ଦ୍ର ନାୟକ ଅତିଥି ଭାବେ ଯୋଗ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ମା ତୋର ସାହାରା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିଲା। କଳା ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ମା ତୋର ସାହାରା ପରିବାର ସାଂସ୍କୃତିକ ଅନୁଷ୍ଠାନର ଏହି ପ୍ରୟାସକୁ ଜନସାଧାରଣ ପ୍ରଶଂସା କରିଛନ୍ତି। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମ୍ୟାବ ଟିଭି। ଆଉ ଇନୁ ଜମେନ କିରାନୁ ନୂଆଖାଇ ଭେଟଘାଟର ଗୋଟେ ପ୍ରୋଗ୍ରାମ ହେଉଛି, ସେନ୍କେ ଆମକୁ ଇନଭାଇଟ୍ କରିଥିଲେ। ଆଉ ଆମେ ସମସ୍ତେ ଇନୁ ତାଙ୍କର ମାନ ରଖିକରି ସମସ୍ତେ ଆସିଛୁ ଇନୁ ଏଇ ପ୍ରୋଗ୍ରାମରେ, ତାହାକୁ ଯୋଗଦାନ ଦେଇଛୁ। ଆଉ ଆମର ଡ୍ୟାନ୍ସ ବି ଅଛି ନିକେ ଜଷ୍ଟ ସରିଲା ଏଇଟା, ଆଉ ବହୁତ ଭଲ ବି ହେଲା। ଆମକୁ ସମସ୍ତେ ବହୁତ ନାଚିକରି ବହୁତ ବହୁତ ଖୁସି ହେଲା ଲାଗିଲା ଆମକୁ ସମକୁ। ଦ୍ୱିତୀୟ ନମ୍ବର ଏଇଟା 2 ଥର ଆମେ ନୂଆଖାଇ ଭେଟଘାଟ ଦେବା ଲାଗି ଯାଉଛୁ, ଆଉ ଦେଇଛୁ ବି। ଏଇଟା ଆଜୀବନ୍ତ ଆମର ଗୋଟେ ଏଇଟା ଗୋଟେ ସ୍ଲୋଗାନ୍ଟେ ରହୁଛେ ଆମ ନିଜ ପରିବାର ତରଫରୁ,
যে আমি মলাত্মক বি এই পরম্পরাটা কন্টিনিউ রকমু সবুলে যেটাকি আমি 10টা মেম্বর হিসাবে নেইছুটা সবুলে আর গোটে নয় সৃষ্টি করার চেষ্টা করছি নয় ক্রিয়েশন যে কেহি যে কিছু জিনিস নয় ট্যালেন্ট কিনিকি আমি কিছু 10টা পিলা নিয়ে কিনা করবো যেটাকি আমার সম্পাদক ভাই অছেন অবিনাশ ভাই আমার তাঙ্কর সাথী অছেন গরহরি কিষান ভাই মুই অছেন সভাপতি আমি কিছু লোক মেসিকিনা এটা নয় স্টার্ট করা বলে সবুলে চেষ্টা করবো মতো নেওটা দিয়েছিল আও আজি মি তাঙ্কর নেওটা রকিকি আসিছি দেখিলি আমার মহান পরম্পরা বহাল সুন্দরভাবে তাঙ্কর মঞ্চরে আমকু পরিদর্শন করলে যেটা কি আমার পশ্চিম ওড়িশা কা করি সারা ভারত বিদেশে বি এটাকে গ্রহণ করবে আহ খুশ লাগলা মতে বর্তমান আমার এই নোয়াখাই ভেটঘাট খালি গান নিন শহর নিন ভারত নিন ভারত বাহারে বিটা গলান গোটে এটা নোয়াখাই ভেটঘাট গোটে আন্দোলন থি বদলি গলান তো এটার আগে বহুত সুন্দর তার প্রভাব পড়বা এই আশা মোর রয়েছে।